ଫସଲ ବୀମା ଲାଗି 3 ବରଷ ଦେମି ବୋଲିକରି ଏଇଟା ଗୋଟେ ବରଷ କମ୍ପ୍ଲିଟ୍ କଲେନ, ଦେଲେନ। ଆଉ 2 ବରଷ ବିଲ୍ ଦେବେ। ବହୁତ ସହଯୋଗ କରୁଛନ୍। ତାର୍ ସାଙ୍ଗେ ସାଙ୍ଗେ ଯୋଜନା ମାନେ ବି ବହୁତ ଯୋଜନା ଚାଷୀମାନଙ୍କର ଲାଗି, ଚାଷୀମାନଙ୍କର ଉପକାର ଲାଗି ଆନୁଛନ୍, ଯେନ୍ତାକି କାଲିଆ ଯୋଜନା, ବଲରାମ ଯୋଜନା। ଇ ଯୋଜନା ପାଇକରି ଠିକ୍ ଟାଇମ୍ରେ ଲୋକ ପାଉଛନ୍, ଲୋକର କାମକେ ଆସୁଛେ ଆଉ ବହୁତ ଉପକୃତ ହେଉଛନ୍। ଏନ୍ତା ସରକାର ସବୁବେଲେ ଚାଷୀମାନଙ୍କର ସାଙ୍ଗେ ଅଛନ୍। ଏଇଟା ଗୋଟେ ଚାଷୀ ସରକାର। ଏଥିର ଲାଗି ନବୀନ ପଟ୍ଟନାୟକକେ ବହୁତ ବହୁତ ଧନ୍ୟବାଦ। ନବୀନ ପଟ୍ଟନାୟକ ଆମେ ଧନ୍ୟବାଦ ଜଣାଉଛୁ। ଆରୁ ଖୁସିର କଥା ଏ, ସରକାର ଗୋଟେ ଏତେ କିଷାନମାନଙ୍କୁ ଏତେ ସୁବିଧା କରୁଛନ୍। ଯେନ୍ ପଇସାଟା ଆମର ହାତ ବାନ୍ଧୁଥିନୁ ଇନ୍ସୁରାନ୍ସ, ସେଟା ବଞ୍ଚିଗଲେ ଆମେ ଅନ୍ୟ ଅନ୍ୟ ସାର, ଖତ କିମ୍ବା ବହୁତ ସୁବିଧା ହେଲା। ଆଉ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ କୃଷକମାନଙ୍କୁ 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦେଉଛନ୍ତି। ସେ ବିନା ସେ ସେଥିପାଇଁ ଚାଷୀମାନେ ବହୁତ ଉପକୃତ ହେଉଛୁ। ଧାନ ବିହନ କିଣୁଛୁ, ସାର କିଣୁଛୁ, ସବୁ କିଣୁଛୁ। ଯେତେ ଲାଭ ପାଇଲା ପରେ ଆମେ ମଣ୍ଡିରେ ଧାନ ବିକି ବିନା କନ୍ତରେ ଋଣ ବାନ୍ଧୁଛୁ। ଆଗରୁ ଯେମିତି ସୁନା ବନ୍ଧା ପକା, ଜମି କୁଡ଼ି ବନ୍ଧା ପକା, କାଗଜ ଧାର ଆଣେ, ସୁଧିଆର ଆଣେ, ଆଣିକି କରୁଥିଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତ ସୁବିଧା ଦେଇଛନ୍ତି। ବିନା ସୁଧର ପଇସା ସୋସାଇଟି ମାଧ୍ୟମରେ ଦେଉଛନ୍ତି, ବୀମା ବି ଛାଡ଼ ମଧ୍ୟ ଦେଉଛନ୍ତି। ସେଥିପାଇଁ ଲୋକ ବହୁତ ଉପକୃତ ହେଉଛନ୍ତି। ସାର ବି ଯୋଗାଇ ଦେଉଛନ୍ତି, ସୋସାଇଟି ମାଧ୍ୟମରେ ସାର ବି ଯୋଗାଇ ଦେଉଛନ୍ତି। ପଇସା ଧର ଚାଷ ଆରମ୍ଭରୁ ପଇସା ଦେଉଛନ୍ତି। କାଳିଆ ଯୋଜନା ପଇସା ବି ସେ ସିଧାସଳଖ ଆକାଉଣ୍ଟକୁ ଆସୁଛି। ଠିକ୍ ଟାଇମ୍ରେ, ଠିକ୍ ସମୟରେ କାଲିଆ ଯୋଜନା ତା ଟାଇମ୍ରେ ସମକର ଖାତାକେ ନିଶ୍ଚିତ ରୂପେ ଯେତ୍କି ତାଙ୍କର ଗୋଟେ ଧାର୍ଯ୍ୟ ଅଛେ, ସେତ୍କି ପେମେଣ୍ଟ ଟାଇମ୍ କେ ଟାଇମ୍ ପହଞ୍ଚି ସାରୁଛେ। ସବୁ ବର୍ଷ ସବୁ ଟାଇମ୍ରେ ଚାଷର ଆରମ୍ଭ ଆଉ ଚାଷର ସରିଲା ପରେ ନିଶ୍ଚିତ ରୂପେ ନବୀନ ପଟ୍ଟନାୟକ ଚାଷୀର ଦୁଃଖ ସୁଖ ବୁଝିକରି ଆଖିର୍ ଲୁହ ଜରୁର ପୋଛୁଛନ୍। ମୁଇଁ ଚାଷୀ ଘରୁ ପିଲାଟିଏ। ମୋର୍ ବାପା ଚାଷ୍ କରସନ୍। ଆମ୍କେ ପଢ଼ାବାର୍ ଲାଗି, ଘର୍ ଚଲାବାର୍ ଲାଗି ଅସୁବିଧା ହେଉଥିଲା। ତ ରାଜ୍ୟ ସରକାର କାଲିଆ ଛାତ୍ରବୃତ୍ତି ଦେଇକରି ଆମେ ଇହାଦେ ପଢ଼ବାର୍ ଲାଗି ସୁବିଧା ହଉଛେ। ଯେ ନବୀନ ପଟ୍ଟନାୟକ ଆମ୍କେ ପଢ଼ବାର୍ ସୁବିଧା ଦେଇଛନ୍, ସେଥିଲାଗି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିନା ସୁଧରେ ଆମକୁ ଯେନ୍ ନବୀନ ପଟ୍ଟନାୟକ ଲୋନ୍ ଦଉଛନ୍, ଏଥି ଚାଷୀ ବହୁତ ଉପକୃତ ହେଇପାରୁଛନ୍। ଏଥିର୍ଲାଗି ଆମକେ ଅଶେଷ ଅଶେଷ ଧନ୍ୟବାଦ ନବୀନ ପଟ୍ଟନାୟକ।